ଧାମନଗର ରେ କମ୍ପୁଛି ପ୍ରଚାର ମୈଦାନ। ସମସ୍ତ ପ୍ରାର୍ଥୀ ନିଜ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ବୁଲିକି ପ୍ରଚାର କରୁଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ବୟାଙ୍ଗଧି ପଞ୍ଚାୟତରେ ଏବଂ ଏଠି ବିଜେଡ଼ିର ଯିଏ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ ପ୍ରଚାର କରୁଛନ୍ତି। ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି, ସେ ଗାଡ଼ିରେ ସିଧା ରହିଛନ୍ତି, ସେ ପ୍ରଚାର କରୁଛନ୍ତି। ଭଦ୍ରକ ସାଂସଦ ତାଙ୍କ ସହିତ ଅଛନ୍ତି, ଶକ୍ତି ମନ୍ତ୍ରୀ ପ୍ରୀତି ରଞ୍ଜନ ଖଡ଼େଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚେଷ୍ଟା କରିବା ତାଙ୍କ ପାଖରୁ, ପ୍ରକୃତରେ ପ୍ରଚାର କେମିତି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ ସବୁ କରିଛନ୍ତି ମହିଳା ମାଆମାନଙ୍କ ପାଇଁ, ମୋର ସେଇ ମହିଳା ମାଆମାନଙ୍କ ଉପରେ ଅଧିକ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ବିଜୟ ହେବି। ଆପଣ ତ ଅନେକ ନିର୍ବାଚନ ଦେଖିଛନ୍ତି, ଏଥର ଏଇ ଉପନିର୍ବାଚନ ନଗର ଉପନିର୍ବାଚନ କେମିତି ଦେଖୁଛନ୍ତି? ଏଠି ପୂର୍ବରୁ ବିଷ୍ଣୁ ସେଠୀ ଥିଲେ ବିଧାୟକ। ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ଅବନ୍ତୀ ଦାସ। ଆମେ ଶଙ୍ଖ ଚିହ୍ନ ବିଜୁ ବାବୁ ଏବଂ ନବୀନ ପଟ୍ଟନାୟକର ପ୍ରଗତିର ରଥରେ ଏଥର ମଧ୍ୟ ଯଦି ଦେଖିବେ ଧାମନଗର ବାସୀ ଯୋଡ଼ି ହେବେ। ଆଉ ଏଇଠି ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକି ଅବନ୍ତୀ ଦାସଙ୍କୁ ବିଜୟ କରାଇବେ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ ଯେ ଏଠି ଯେଉଁ ନିର୍ବାଚନୀ ମୈଦାନ ରହିଛି ତାଙ୍କର ଦୃଢ ବିଶ୍ୱାସ ରହିଛି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେହେତୁ ଗାଡ଼ିରେ ରାଲି ହେଉଛି, ଶହ ଶହ ସଂଖ୍ୟାରେ ବାଇକ୍ ରହିଛନ୍ତି ଏବଂ ବାଇକ୍ ରାଲି ମାଧ୍ୟମରେ ଯେଉଁ ବୟାଙ୍ଗଧି ପଞ୍ଚାୟତ ଆଜି ସେମାନେ କଭର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଗୋଟିଏ ପଟେ ରାଜେନ୍ଦ୍ର ଦାସ ଯିଏକି ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ, ସେ ମଧ୍ୟ ଆଜି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ତାଙ୍କୁ ନୌକା ଚିହ୍ନ, ଯେଉଁ ନିର୍ବାଚନୀ ଚିହ୍ନ ଭାବେ ନୌକା ଚିହ୍ନ ମିଳିଛି, ସେ ଆଜି ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି। ସେପଟେ ସୂର୍ଯ୍ୟବଂଶୀ ସୁରଜ ଯିଏକି ବିଜେପିର ପ୍ରାର୍ଥୀ ତଥା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ସୁପୁତ୍ର ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ତେଣୁ ଏଠି ପୂର୍ବରୁ ଯାହା କୁହାଯାଉଥିଲା ତିନି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେବ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ, କିନ୍ତୁ ଏଠି ରାଜୁ ଦାସଙ୍କର ଯେଉଁ ସରପ୍ରାଇଜ୍ ରାଜୁ ଦାସ ଯେଉଁ ସରପ୍ରାଇଜ୍ ଦେଲେ ତାକୁ ନେଇକି ବର୍ତ୍ତମାନ ଉଭୟ ବିଜେପି ଶିବିରରେ ଏବଂ ବିଜେଡ଼ି ଶିବିରରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ରାଜୁ ଦାସଙ୍କର ଭୋଟ ବା ତାଙ୍କୁ ଯେଉଁ ଭୋଟ ମିଳିବ ତା ଦ୍ୱାରା କେଉଁ ଦଳକୁ ଫାଇଦା ହେବ। ତେବେ ଆଗକୁ ମଧ୍ୟ ଆପଣଙ୍କୁ ଆମେ ବିଭିନ୍ନ ଅଞ୍ଚଳର ଧାମନଗର ନିର୍ବାଚନ ମଣ୍ଡଳର ବିଭିନ୍ନ ଅଞ୍ଚଳର ପ୍ରଚାରର ଚିତ୍ର ଦେଖାଇବୁ, ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ ଏବଂ ତା ସହିତ ଏଠାକାର ସାଧାରଣ ଭୋଟର ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଧାମନଗରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।